ଦିନେ ଅନିଶା ରାତିରେ ମୋ ବାପାଙ୍କ ପାଖରେ ଏକ କଲ୍ ଆସିଲା ଯେ ମୋ ବଡ଼ ଭାଇଙ୍କ ଆକ୍ସିଡେଣ୍ଟ ହୋଇଛି। ଆମେ ଡେରି ନ କରି ବାପା ଓ ମୁଁ ଭାଇକୁ ଦେଖିବାକୁ ବାହାରିଗଲୁ। ହସ୍ପିଟାଲରେ ପହଞ୍ଚି ଭାଇକୁ ଦେଖିସାରି ଘରକୁ ଫେରିବା ପାଇଁ ଆମେ ବାହାରି ପଡ଼ିଲୁ। ସେତେବେଳେ ସମୟ ହୋଇଥାଏ ରାତି 1ଟାଏ। ତେଣୁ ଆମେ ଗୋଟିଏ ଅଟୋ ଭଡ଼ା କରି ଘରକୁ ଫେରିଲୁ। ଆମ ଘରକୁ ଯିବା ରାସ୍ତାଟି ଭଲ ନଥିଲା। ରାସ୍ତାଟିରେ କିଛି କଣ୍ଟା ପଡ଼ିଥିଲା, ଯାହାଫଳରେ ଅଟୋର ଚକ ଲିକ୍ ହୋଇଗଲା। ଡ୍ରାଇଭରଟି କହିଲା, ଭାଇ କ'ଣ କରିବା, ଏହି ଆଖପାଖରେ ଗାଡ଼ି ଗ୍ୟାରେଜ ନାହିଁ। ମୋ ବାପା କହିଲେ, ତେବେ ଆମେ ଦୁହେଁ ଚାଲିକି ପଳେଇ ଯିବୁ। ବାପା ଓ ମୁଁ ବାଟେ ବାଟେ ଚାଲିଲୁ। ହଠାତ୍ ଗୋଟିଏ କଳା ବିଲେଇ ଆମ ଆଗ ବାଟ ଦେଇ କ୍ରସ୍ କଲା। ତାହାର ଆଖି ଗୁଡ଼ିକ ପୁରା ଧଳା ଦେଖାଯାଉଥିଲା ଏବଂ ତାର ଲାଞ୍ଜଟି ପ୍ରାୟ 3 ମିଟର ହୋଇଥିଲା। ମୁଁ କେବେ ଡରେ ନାହିଁ, କିନ୍ତୁ ମୁଁ ଡରିଗଲି। ମୋ ବାପା କହିଲେ, ଡରନି ପୁଅ, ଛାତିରେ ଟିକେ ଛେପ ପକାଇ ଆଗକୁ ଚାଲ। ଆମେ ଚାଲିଲୁ। ସେମିତି କିଛି ବାଟ ଚାଲିଲୁ। ସେହି ରାସ୍ତା ଦେଇ ଗାଁକୁ ଗଲେ ଗୋଟିଏ ମଶାଣି ପଡ଼େ। ସେହି ମଶାଣିକୁ ଦେଖି ମୋ ଦେହର ଲୋମ ଟାଙ୍କୁରି ହୋଇଗଲା। ଭଗବାନଙ୍କୁ ସ୍ମରଣ କରି ଆଗକୁ ଚାଲିବାକୁ ଲାଗିଲୁ। ସେତେବେଳେ ହଠାତ୍ ପାଉଁଜିର ଶବ୍ଦ ଶୁଣିଲୁ। ମନେ ହେଉଥିଲା କେହି ଜଣେ ପାଉଁଜି ପିନ୍ଧି ଆମ ପଛେ ପଛେ ଆସୁଛି। ଆମେ ପୁଣି ପାଦ ବଢ଼େଇଲୁ, ପୁଣି ସେହି ଶବ୍ଦ। ଯେତେବେଳେ ଠିଆ ହୋଇଗଲୁ, ଶବ୍ଦଟି ବନ୍ଦ ହୋଇଗଲା। ଆମେ ଭୟରେ ପଛକୁ ଦେଖିଲୁ ନାହିଁ। ମଶାଣିରୁ କିଛି ବାଟ ଯାଇ ମୁଁ ପଛକୁ ଦେଖିଲି, କିନ୍ତୁ କାହାକୁ ଦେଖିବାକୁ ପାଇଲି ନାହିଁ। ପୁଣି ଚାଲିବାକୁ ଆରମ୍ଭ କଲୁ। ହଠାତ୍ ଆଗରେ କେହି ଜଣେ ଠିଆ ହୋଇଛି। ମୋ ବାପାଙ୍କୁ କହିଲି, ତମେ ଏଠି ଛିଡ଼ା ହୋଇଥାଅ, ସେଠାରେ କିଏ ଅଛି ମୁଁ ଦେଖିକି ଆସେ। ଏବଂ ମୁଁ ଗଲି ଓ ବଡ଼ ପାଟିରେ କହିଲି, ସେଇଠି କିଏ ଛିଡ଼ା ହୋଇଛ? ତା ପାଖରୁ କିଛି ଉତ୍ତର ପାଇଲି ନାହିଁ। ମୁଁ ଏତେ ଡରିଗଲି ଯେ ଆଗକୁ ଯାଇ ପାରୁନଥିଲି କି ପଛକୁ ଯାଇ ପାରୁନଥିଲି। ଦେଖିଲି ଝିଅଟି ତାର ହାତ ଠାରି ଡାକୁଛି। ଏହା ଦେଖି ମୁଁ ତଳକୁ ପଡ଼ିଗଲି ଏବଂ ବାପା ମୋତେ ବୋହିକି ଘରକୁ ଆଣି ଆସିଲେ ଏବଂ ଫେରିଲା। ଏବଂ ମୋ ବାପା କହିଲେ, ରାତିରେ ଯୋଉ ଭୁଲ ଦେଖିଥିଲେ ତାହା ଭୂତ ନୁହେଁ, ତାହା ଥିଲା ଗୋଟିଏ ପୋଷ୍ଟର ଓ ପାଉଁଜି ଶବ୍ଦଟି ହେଲା ମୋ ବ୍ୟାଗରେ ଥିବା ଖୁଚୁରା ପଇସା। ତ ବନ୍ଧୁଗଣ, ଆପଣମାନଙ୍କୁ ଏହି ଷ୍ଟୋରିଟି କେମିତି ଲାଗିଲା ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭିଡ଼ିଓ ପାଇବେ।